କଣ କହୁଛ, ଯିବା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜିଏମ୍ ବ୍ଲଗ ରେ ଆପଣ ମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପ୍ରଥମରେ ମକର ସଂକ୍ରାନ୍ତିରେ ଆପଣ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସବୁ ସଂକ୍ରାନ୍ତି ଭଳି ଏଇ ସଂକ୍ରାନ୍ତିରେ ବାହାରି ପଡିଲୁ ବୁଲିବାକୁ। ଆମେ 4 ଜଣ ସାଙ୍ଗ ମିଶିକିରି ବାହାରି ପଡିଲୁ। ପ୍ରଥମେ ଯାଇଥିଲି ସିଦ୍ଧେଶ୍ୱର, ସିଲୁଆଇ ଧରି ଆସିଲି। ପେଟ୍ରୋଲ ପମ୍ପକୁ ଆଇକି 5 ଟଙ୍କାରେ ଗାଡି ଫୁଲ କରିକି ବାହାରି ପଡୁଥିଲୁ ଡେଙ୍ଗା ବସ୍ତା। ଡେଙ୍ଗା ବସ୍ତାରେ ଟିକେ ରହିଲା ପରେ 2 ଜଣ ଆଉ ସାଙ୍ଗ ଆସିଗଲେ। ଚାରିଟା ମସଲା ଦୋସା ଅର୍ଡର ଦେଇ ଦେଇଥିଲୁ। ଭାଇ ନହେଲେ ଆମର ବାଗା ବାଗି କରିକି ମସ୍ତ ଭାବରେ ପରସି ଦେଇଥିଲୁ। ସେତେବେଳକୁ ଟାଇମ ହେଲାଣି 10ଟା। ଭୋକ ଯୋଉ ହଉଥିଲା, ଆଉ କଣ କହିବି। ଦୋସା ଖାଇଲା ପରେ ଫେଣ୍ଟା ଟିକେ ଟିକେ ପିଇ ଦେଇଥିଲୁ। ସେଠି ଆଉ ଲେଟ୍ ନ କରି ବାହାରି ପଡିକି ପହଞ୍ଚି ଯାଇଥିଲୁ ତପ୍ତ ପାଣି, ଯୋଉଠି ଗରମ ପାଣି ବାହାରୁଥିବା। ଏଠି ମା କନ୍ଧୁଣୀ ଦେବୀ ବାସ କରୁଛନ୍ତି। ମାଙ୍କର ଏଠି ଦିନ ରାତି 24 ଘଣ୍ଟା ପୁରା ଗରମ ପାଣି ବାହାରୁଥିବା। ଆପଣ ମାନଙ୍କ ଯଦି କାଚୁ କୁଣ୍ଡିଆ ଯାହା ହଉଛି, ଏଇଠି I ଗୋଟେ ଥର ଗାଧେଇ ପକ। କାଚୁ କୁଣ୍ଡିଆ କୋଉ ବାଟରେ ଯିବ, ତାର ପତା ହାତ ରହିବନି ବା। ବହୁତ ଦୂର ଯିବାର ଅଛି, ସେଥିପାଇଁ ଆଉ ସେଠି ଲେଟ୍ ନ କରି ବାହାରି ପଡିଲୁ ଚନ୍ଦ୍ରଗିରି। ଏଠି ଆଙ୍କର ବଜାର ଦିନଟା ଗହଳି ବେଲେ ପୁରା ଅଲଗା ପ୍ରକାର ବା। ବାଇକ୍ ଟା ଚଲେଇବା ଟିକେ ଷ୍ଟାଇଲ ନ ମାରିଲେ ହବ? ସେଥିପାଇଁ ଟିକେ ଷ୍ଟାଇଲ ମାରିଦେଲି। ଆଉ ଯଦି କଣ ଟିକେ ଅନବାଲାନ୍ସ ହେଲା, ଡାଇରେକ୍ଟ ବଡ ମେଡିକାଲ। ଆଉ ଟିକେ ଆଗକୁ ଗଲା ପରେ ଏ ଚୁଇଁଟାକୁ ପଚାରିଲୁ, ମହେନ୍ଦ୍ରଗିରି କୁଆଡେ? ସିଏ ତ ଦେଖୁ ଦେଖୁ ଡରି ଯାଇଛି, ଆଉ ସିଏ କଣ କହିବ। ଚାଲ, ତାପ ତ ପାହାଡିଆ ରାସ୍ତା, ଆଉ ଖାଲି ତ ବାଙ୍ଗାଡା ତାଙ୍ଗାଡା ସାପ ଖେଳିଲା ବେଳେ ଯିବାକୁ ପଡିଲା। ଆଉ ହେଇଠି ବା ପଳେଇଲା, 5 କିଲୋମିଟର ଅଛି। ଚାଲ, ଟିକେ ଟିକେ ଥଣ୍ଡା ମାଦା। କିଏ କିଏ ଶୋଷ ଶୋଷ ନିଅ ବା, ଟିକେ ଟିକେ ମାରିଦିଅ। ମୁଁ ହେଲେ ମାରିଦେଲିଣି। ଟିକେ ଆଗକୁ ଗଲା ପରେ ତ ଖଣ୍ଡିଆ ଭୂତ ମୋ ଦେହକୁ ପ୍ରବେଶ କରିଥିଲା। ଆଉ ଦେଖୁନ କେମିତି ହଉଛି। ଦୀର୍ଘ 4 ଘଣ୍ଟା 108 ଚଲେଇଲା ପରେ ପହଞ୍ଚି ଯାଇଥିଲୁ ମହେନ୍ଦ୍ରଗିରି। ସେ ଉପରକୁ ଗଲା ପରେ ତ ଆଉ କିଛି ହେଲେ ମିଳିବା ନାହିଁ। ଆଇସ୍କ୍ରିମ ବାଲା ଦି ଚାରିଟା ରହୁଛନ୍ତି, କୁଲଫି ଗୋଟେ ଗୋଟେ ମଗେଇ ଖାଇ ଦେଇଥିଲୁ। ଏଇ ମନ୍ଦିରଟି ହଉଛି ଯୁଧିଷ୍ଠିର ମନ୍ଦିର, ଅର୍ଜୁନର ବଡ ଭାଇ ବା, ସବୁଠୁ ବଡଟା। ତାପରେ ଚଢିଥିଲୁ ପାହାଡ ଉପରକୁ। ଭାଇରେ, ଯୋଉ କଷ୍ଟ, ଓହୋ, ଆଉ କଣ କହିବି। ଫାଇନାଲି ସାଙ୍ଗମାନେ, ପାହାଡ ଚଢିକିରି ଭୀମଙ୍କର ମନ୍ଦିର ଦେଖିଦେଲୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ଦେଖିବା ପାଇଁ କେମିତି ଦେଖାଯାଉଛି ଆଉ ପାହାଡଟା ଦେଖିବା ପାଇଁ କେମିତି ଦେଖାଯାଉଛି। ତାପରେ ପାହାଡ ତଳକୁ ଆସିକିରି ବଜରଙ୍ଗୀ ବାଲିଙ୍କ ଦର୍ଶନ କରିକିରି ମୁଣ୍ଡିଆରେ ବାଡେଇ ଦେଇଥିଲୁ। ଏ ପଥର ଉପରେ ପଥର କମ ରଖୁଛନ୍ତି, କୋଉ ଭାଇ ଓ ଭଉଣୀ ମାନେ ଜାଣିଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ବାବା ପରଶୁରାମଙ୍କ ଦର୍ଶନ କରିକି ପଳେଇ ଆସିଥିଲୁ ଗଣ୍ଡାହାତୀ ୱାଟରଫଲ। ନୋ ପାର୍କିଂ ଜାଗାରେ ପାର୍କିଂ କରି ପଳେଇ ଆସିଥିଲୁ ଭିତରକୁ। ଦେଖୁଛନ୍ତି ସାଙ୍ଗମାନେ, ଆମ ସିଲୁଆରି ଷ୍ଟାଇଲ କେମିତି। ଗଣ୍ଡା ହାତୀ ବୋଇଲେ କଣ, ଖାଲି ତ ଝରଣା ଟା। ଆଉ ଝରଣାରେ ବି ଏତେ ବି ପାଣି ଆସୁନଥିଲା, ଅଳ୍ପ ଅଳ୍ପ ଆସୁଥିଲା। ଆଉ ସେଠି ତଳେ ଗାଧଉଛନ୍ତି ହେଲେ ଲୋକମାନେ, ଆପଣ ମାନେ ଗଲେ ହେଲେ ଗାଧେଇ ପାରିବେ। ସେଠୁ ଆସିକି ଗାଡିର ବ୍ରେକ୍ ମାରିଦେଲୁ କାଳିଆ ବଳିଆ ଢାବା। ହାତ ଗୋଡ ସବୁ ଧୁଆ ଧୁଇ କରି ବସି ପଡିଲୁ ଚେୟାର। ମାତ୍ର କିଛି ସମୟ ପରେ ଖାଇବା ଆସିଯାଇଥିଲା। ଅର୍ଡର ଟା ହେଇଥିଲା ରୁଟି, ପନିର ତରକାରୀ ଆଉ ତଡକା। ଖାଇବା ସରିଲା ପରେ ଗୋଟେ ଗୋଟେ ବାଗ ରସ ପିଇ ଦେଇଥିଲୁ ଆଉ ଭିଡିଓ ଟାକୁ ଏଣ୍ଡ କରିଦେଇଥିଲୁ। ଖୋଲା କଥା କହିବାକୁ ହେଲେ ମତେ ଜାଗା ସେତେ ଖାସ ଲାଗିଲାନି। ଏତେ ଦୂରୁ ଏତେ ଥଣ୍ଡା, ଆଉ କଣ କହିବି।